ଆପଣ ଯାହା କେନ୍ଦ୍ରାପଡ଼ାର କୋର ଗ୍ରାମର ଦୃଶ୍ୟ ଦେଖୁଥିଲେ, ଅଧିଷ୍ଠାତ୍ରୀ ଦେବତୀ ପ୍ରାୟତଃ ଅଛନ୍ତି ନିମ୍ବଦାରୁ ଠାକୁରାଣୀ। ପ୍ରାୟତଃ ଏଇ ପୀଠରେ ପ୍ରାୟ ନିମ୍ବଦାରୁ ଠାକୁରାଣୀ, ଜଗନ୍ନାଥ ମହାପ୍ରଭୁ, ବଜରଙ୍ଗ ବାଲି ସମସ୍ତ ପ୍ରକାର ଦେବାଦେବୀ ଏଠି ଅଛନ୍ତି। ଏବଂ କାର୍ତ୍ତିକ ମାସ କଥା ଯଦି କହିବା, ପ୍ରାୟତଃ ବଡି ଭୋରୁ, ପ୍ରାୟତଃ ଭୋର 4ଟାରୁ ପବିତ୍ର ସ୍ନାନ କରି ଲୋକମାନେ ପ୍ରାୟତଃ ପବିତ୍ର ପୀଠରେ ସମସ୍ତେ ଆସି ଉପସ୍ଥିତ ଅଛନ୍ତି। ଭଜନ ଜଣାଣ ସଂକୀର୍ତ୍ତନ ସମସ୍ତେ ମଜି ଯାଉଛନ୍ତି। ଆପଣ ଯାହା ପୂର୍ବରୁ ଦୃଶ୍ୟ ଦେଖୁଥିଲେ, ପ୍ରାୟତଃ ମଙ୍ଗଳ ଆଳତୀ କାର୍ଯ୍ୟକ୍ରମ ଶେଷ ହୋଇଛି ଏବଂ ଏବେ ପ୍ରାୟତଃ ଗ୍ରାମ ପରିଦର୍ଶନ ହେବ। ସମସ୍ତେ ଭକ୍ତବୃନ୍ଦ ପ୍ରାୟତଃ ପାରମ୍ପରିକ ବାଦ୍ୟ ଯୋଉ ରହିଛି, ଖଞ୍ଜଣି ରହିଛି, ଝାଞ୍ଜ ରହିଛି, ମୃଦଙ୍ଗ ରହିଛି, ସେ ମାଧ୍ୟମରେ ହରିନାମ ସଂକୀର୍ତ୍ତନ କରି ପ୍ରାୟତଃ ସମ୍ପୂର୍ଣ୍ଣ ଭାବେ ଗ୍ରାମ ପରିଦର୍ଶନ କରିବେ। ପଚାରି ବୁଝିବା ଏବଂ ଆଲୋଚନା କରିବା ପୀଠର ମାହାତ୍ମ୍ୟ ଏବଂ କଣ ସେମାନଙ୍କ ମନରେ କିଭଳି ଭାବେ ଭକ୍ତି ରହିଛି। ଆଜ୍ଞା, ଏତେ ବର୍ଷ ହେଲାଣି ଆପଣ କହୁଛ, ଏ ବୟସରେ ଆପଣ କାର୍ତ୍ତିକ ମାସରେ ପବିତ୍ର ସ୍ନାନ କରି ପୀଠ ପାଖକୁ ଆସିଛନ୍ତି, କଣ ଅଛି ମନରେ ଆଧ୍ୟାତ୍ମିକତା? ଏଠି ମାଙ୍କ ପ୍ରତି ଭକ୍ତି ଭାବନା ଅଛି ଏବଂ ଆମର କାର୍ତ୍ତିକ ମାସରେ ଆମେ ପ୍ରତ୍ୟେକ ବର୍ଷ ସଂକୀର୍ତ୍ତନ କରି ଗ୍ରାମରେ ପରିଭ୍ରମଣ କରୁ। ଧର୍ମୀୟ ଭାବନା ଅଛି, ଯେମିତି ମାନେ ପ୍ରଭାତରୁ ଲୋକମାନଙ୍କ ମନରେ ହରିନାମ ଟିକେ ଶୁଣେଇବା, ଆଉ ସମସ୍ତେ ଏହାକୁ ଶୁଣି ଟିକେ ମୁଖ୍ୟ ହେବେ। ଆମର ଯାହା ଭକ୍ତବୃନ୍ଦ କହୁଥିଲେ କି ପ୍ରାୟତଃ ଦେହରେ ହଳଦିଆ ବସ୍ତ୍ର ପରିଧାନ କରି ଆପଣ ଦେଖୁଥିବେ ଏ ପରିବେଶ ପ୍ରାୟତଃ କି ନନାଙ୍କ ସହିତ କଥା ହେବା ପୂଜକ ଯିଏ ଅଛନ୍ତି, ନନା ପୀଠର ମାହାତ୍ମ୍ୟ ଅଛି, ନିମ୍ବଦା ଠାକୁରାଣୀ ଅଛନ୍ତି, କ'ଣ ରହିଛି ଆଉ କିଛି ମନ୍ତ୍ର ଶ୍ଳୋକ ମାଧ୍ୟମରେ ଆମକୁ ଦର୍ଶକ ଓଂ ଶରଣାଗତ ଦିନାର୍ଥ ପରିତ୍ରାଣ ପରାୟଣୀ ସର୍ବସ୍ୟାର୍ଥେ ହରି ଦେବୀ ନାରାୟଣୀ ନମସ୍ତୁତି ଓଂ ବନ୍ଦେ ହୟଂ ତୁୟଂ ଭବରୁ ଜହରହ ଗଞ୍ଜୋ ନେତ୍ରହ ତ୍ରିନେତ୍ରମ ସରୁଢ଼ଂ ଭୟନ ଭୟ ଗୋପୀ ମା ଶଙ୍କରି ଲୋକ ମାତଃ। ଆମର ମାଆଙ୍କ ପାଖରେ ରାତି 4ଟାରୁ ଉଠି ଆମେ ମଙ୍ଗଳା ଆଳତୀ ଆରମ୍ଭ ହୁଏ 4:30, ଆଉ 5ଟା ସୁଦ୍ଧା ଆମର ଠାକୁରାଣୀଙ୍କ ସ୍ନାନ କରାଯାଏ, ଜଗନ୍ନାଥଙ୍କ ସ୍ନାନ କରାଯାଏ। ଆମର ଚତୁର୍ଦ୍ଧାମୃ ଅଛନ୍ତି, ହନୁମାନ ମହାପ୍ରଭୁ ଅଛନ୍ତି, ରାଧାକୃଷ୍ଣ ଅଛନ୍ତି, ମନ୍ଦିରରେ ଆମର ନିତ୍ୟାନି କର୍ମ ଯେମିତି ହୁଏ ସେମିତି ହୁଏ। ଆଉ ପ୍ରାୟତଃ ଯାହା ଆମେ ବାହାରୁ ଶୁଣୁଥିଲୁ, ପ୍ରାୟତଃ ଠାକୁରାଣୀଙ୍କ ଏତେ ମହାତ୍ମ୍ୟ ଯେ ପ୍ରତି ବର୍ଷ ତମାମ ଲୋକମାନେ ଏଠିକି ଧାଇଁ ଆସନ୍ତି, ଗୁରୁବାର ମଧ୍ୟ ଭିଡ଼ ରହିଥାଏ, କିନ୍ତୁ କାର୍ତ୍ତିକ ମାସରେ କ'ଣ ଅଛି ସ୍ପେଶାଲ ଅଛି ଯେ ଲୋକମାନଙ୍କ ମଧ୍ୟରେ ଆଧ୍ୟାତ୍ମିକ ଭାଗବତ ଆସେ ଏବଂ ପ୍ରତି ଲୋକ ଗାଁରୁ ବିଧାଇ ଆସନ୍ତି? କାର୍ତ୍ତିକ ମାସ ଆମର ଧାର୍ମିକ ମାସ, ଲୋକମାନେ ଟିକେ ଭୋର ପ୍ରାନ୍ତରୁ ଉଠି ଆଉ ମଙ୍ଗଳ ଆଳତୀ ଟିକେ କରନ୍ତି, ଠାକୁରଙ୍କୁ ଦର୍ଶନ କରନ୍ତି, ଭୋଗ ପ୍ରସାଦ ପାଆନ୍ତି, ଆଉ ମାଆଙ୍କୁ ମାନନ୍ତି ସମସ୍ତେ। ଆଉ ତାପରେ ଆମର ଗ୍ରାମ ଲୋକ ଅଛନ୍ତି କହିବେ ଆଉ ଶୁଣୁଥିଲେ, ନନାଙ୍କ ପ୍ରତିକା ଶୁଣୁଥିଲେ ପ୍ରିୟଦର୍ଶନ, ଜଣେ ବୟସ୍କ ଲୋକ ଅଛନ୍ତି, ପ୍ରାୟତଃ ଏ ବୟସରେ ପରିଣତ ବୟସରେ ଆପଣ ସକାଳୁ ପବିତ୍ର ସ୍ନାନ କରି ପବିତ୍ର ମାସରେ ଆଜି ପବିତ୍ର କ୍ଷେତ୍ରରେ ଅଛନ୍ତି, କେତେ ମନରେ ଆପଣଙ୍କର ଅଛି? ମାଆଙ୍କ ପ୍ରତି ଏଇ କାର୍ତ୍ତିକ ମାସରେ ଧର୍ମ ପ୍ରତି ଯେତିକି ବିଶ୍ୱାସ, କିନ୍ତୁ ମାଆଙ୍କ ପ୍ରତି ଅଧିକା ବିଶ୍ୱାସ ଥାଏ, କାହିଁକିନା ଆମ ପୂର୍ବପୁରୁଷ ମାନେ ଯାହା ଅନୁଭବ ନ କରିପାରୁଛନ୍ତି ଆମେ ବି ତାହା ଅନୁଭବ କରୁଛୁ। ଏମିତିକି ଯେକୌଣସି ରୋଗୀ ଜଣେ କଟକ ଭୁବନେଶ୍ୱର ମେଡ଼ିକାଲରୁ ଫେରି ଆସି ମାଆଙ୍କ ପାଖରେ ଆଶ୍ରିତ ନେଇ ମନ କଥା ଜଣେଇ ସେ ମାଆଙ୍କ ପାଖରୁ ଉପଶମ ହେଇ ଏମିତି ଜଳ ଉଦୁରି ଭଳି ରୋଗ ସେମାନେ ମୁକ୍ତ ହୋଇଛନ୍ତି। ଆଉ ଯେଉଁମାନେ ମାଆଙ୍କ ପାଖରେ ଠିକ୍ ହିସାବରେ ମାନସିକ କରନ୍ତି, ଗୁଆ ବସାନ୍ତି, ମାନେ ଅପୁତ୍ରିକ ଦୋଷରୁ ସେମାନେ ପାର ପାଇକିରି ବି ପୁତ୍ରକନ୍ୟା ପାଇଛନ୍ତି। ଏ ଭରସାଟା ଆମ ଉପରେ ଥାଏ। ଆଉ ଆମ ଶରୀର ଅସୁସ୍ଥ ହେଲେ ମାଆଙ୍କ ପାଦୁକା ପାଉ, ମାଆଙ୍କ ସିନ୍ଦୁର ଲଗାଉ, ମାଆଙ୍କ ପ୍ରତି ଆମର ସେଭଳି ବିଶ୍ୱାସ ଆଉ ଭରସା ଥାଏ ଯେ ମାଆଙ୍କ ପାଖକୁ ଗଲେ ଆମେ ନିଶ୍ଚିତ ଉପକୃତ ହେବୁ। କାର୍ତ୍ତିକ ମାସ ଧର୍ମ ମାସ, ଏ ଧର୍ମ ମାସରେ ଆମେ ଆସୁ ମାଆଙ୍କ ପାଖରୁ ଅଧିକ କିଛି ଆଶୀର୍ବାଦ ନେବା ପାଇଁ। ଶୁଣିଥିଲେ ଜଣେ ବୃଦ୍ଧ ମଉସାଙ୍କ ପ୍ରତିକାର ଶୁଣିଥିଲେ ଯେ ଏଭଳି ଆତ୍ମବିଶ୍ୱାସ ଅଛି, ଏଭଳି ବିଶ୍ୱାସ ମଧ୍ୟ ତାଙ୍କ ଭିତରେ ଅଛି ଯେ ପ୍ରତ୍ୟେକ ଲୋକଙ୍କର ଯଦି କେତେବେଳେ ଦେହ ଖରାପ ହୁଏ ସାଙ୍ଗେ ସାଙ୍ଗେ ସେ ପ୍ରାୟତଃ ଚିକିତ୍ସା ନହୋଇ ମାଆଙ୍କୁ ପ୍ରାର୍ଥନା କରିଛନ୍ତି, ପାଦୁକା ପାଇଥାନ୍ତି ଏବଂ ମନରେ ଆତ୍ମବିଶ୍ୱାସ ଥାଏ ଯଦି ଭଲ ହୋଇଯିବ। ପ୍ରାୟତଃ ଆମେ କିଛି ଦିନ ହେବ ଦେଖୁଥିଲେ ପ୍ରାୟତଃ ସୂର୍ଯ୍ୟ ପରାଗ ଦିନ ଯେଉଁଭଳି ଭାବେ ଜନସାଧାରଣ ଯେଉଁମାନେ ସାଧାରଣ ଲୋକ ଅଛନ୍ତି, ସାଧାରଣ ଲୋକଙ୍କ ସହିତ ଭଗବାନଙ୍କର ମଧ୍ୟ ଜୀବନଚର୍ଯ୍ୟା ସାମଞ୍ଜସ୍ୟ ରହିଛି, କାହିଁକିନା ଯେତେବେଳେ ପରାଗ ସମୟରେ ସମସ୍ତ ଲୋକ ପ୍ରାୟତଃ ରୋଷେଇ ବାରଣ ହୋଇଥିଲା ଏବଂ ସମସ୍ତ ପ୍ରକାର ବିଧି ବାରଣ ହୋଇଥିଲା, ଠାକୁରଙ୍କର ମଧ୍ୟ ସେଭଳି କିଛି ପୂଜାର୍ଚ୍ଚନା ବାରଣ ହୋଇଥିଲା।